ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକର ଖୁଣ୍ଟିପଲ୍ଲୀ ଗ୍ରାମରେ ଜଣେ ଦୃଷ୍ଟିହୀନ ଅସହାୟ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଇଛି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ସମାଜର ଦର୍ପଣ ହେଲ୍ପ ଗ୍ରୁପ୍। ଦୃଷ୍ଟିହୀନ ବ୍ୟକ୍ତି ଜଣକ ହେଲେ କୁମାରଙ୍ଗ ପଞ୍ଚାୟତ ଖୁଣ୍ଟିପଲ୍ଲୀ ଗ୍ରାମର ଗୋବିନ୍ଦ ଜେନା। ଉକ୍ତ ଗ୍ରୁପ୍ ଦ୍ୱାରା ଆଜି ଅପରାହ୍ନରେ ମିଶନ ଆତ୍ମନିର୍ଭରଶୀଳ ଯୋଜନାରେ ଝାମ୍ପିକାପଲ୍ଲୀ ସ୍ଥିତ ମା ତାରିଣୀ ମନ୍ଦିର ନିକଟରେ ଏକ ପୂଜା ଏବଂ ତେଜରାତି ଦୋକାନର ନିଷ୍କୂଳରେ ଗୋବିନ୍ଦକୁ ଯୋଗାଇ ଦିଆଯାଇଛି। ଦୋକାନ ଚଳାଇବାରେ ତାଙ୍କ ଧର୍ମପତ୍ନୀ ତାଙ୍କୁ ସହଯୋଗ କରିବେ। ଉକ୍ତ ଦୋକାନ ଦ୍ୱାରା ଗୋବିନ୍ଦ ନିଜେ ଆତ୍ମନିର୍ଭର ହେବା ସହ ନିଜ ପରିବାର ଗୁଜୁରାଣ ମଧ୍ୟ ମେଣ୍ଟାଇ ପାରିବେ। ବିଗତ 10 ଦିନ ତଳେ ଗୋବିନ୍ଦଙ୍କ ବିଷୟରେ ସୂଚନା ପାଇ ସମାଜର ଦର୍ପଣ ହେଲ୍ପ ଗ୍ରୁପ୍ ତାଙ୍କ ବାସଭବନକୁ ପହଞ୍ଚି ତାଙ୍କ ଅବସ୍ଥା ପଚାରି ବୁଝିଥିଲେ ଏବଂ ଆଜି ତାଙ୍କ ଅସୁବିଧା ଦୂର କରିବା ଉଦ୍ଦେଶ୍ୟରେ ଏକ ସୁନ୍ଦର ପ୍ରୟାସ କରିଛନ୍ତି, ଯାହା ନିଶ୍ଚିନ୍ତ ରୂପେ ପ୍ରଶଂସନୀୟ। ଆଜିର ଉକ୍ତ କାର୍ଯ୍ୟକ୍ରମରେ ସମାଜର ଦର୍ପଣ ହେଲ୍ପ ଗ୍ରୁପ୍ର ସଭାପତି ପ୍ରଶାନ୍ତ ସେନାପତି ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଯଥା ଚିଣ୍ଟୁ ବେହେରା, ଚୁମୁକି ବରାଳ, ଦୀପକ ଜେନା, ଉତ୍ତମ ରଣା, ସଞ୍ଜୟ ଓ ଲିପନ ଆଦି ଉପସ୍ଥିତ ଥାଇ ଗୋବିନ୍ଦକୁ ଉତ୍ସାହିତ କରିଥିଲେ। ଉକ୍ତ ଗ୍ରୁପ୍ର ଏତଦ୍ ମହତ କାର୍ଯ୍ୟ ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ସୂଚନା ଥାଉକି, ପୂର୍ବରୁ ଉକ୍ତ ଗ୍ରୁପ୍ ଦ୍ୱାରା ମିଶନ ଆତ୍ମନିର୍ଭରଶୀଳ ଯୋଜନାରେ ତିନି ଜଣ ଅସହାୟ ବ୍ୟକ୍ତିଙ୍କୁ ଏହିପରି ସହାୟତା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଚିଲ୍କା ନ୍ୟୁଜ୍।